ସାଙ୍ଗମାନେ, ମୁଁ ଆଜି ଛୁଇଁରେ ଏକ ରେସିପି କରି ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ, ଛୁଇଁ ଆଳୁକୁ କାଟିକି ଧୋଇକି ରଖିଛି। ମସଲାରେ ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏକ କରେଇ ବସେଇଲି। କରେଇରେ କିଛି ପାଣି ଦେଇଦେଲି। ତା ଦେହରେ ହଳଦୀ ଗୁଣ୍ଡ ପକାଇଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପାଣି ଭଲସେ ଫୁଟିଗଲାଣି। ତାପରେ ଯେଉଁ ଛୁଇଁ ଆଳୁ କାଟିକି ରଖିଥିଲି, ସେଥିରେ ଦେଇଦେଲି। ତ ଯେଉଁ ବେସର ମୁଁ ବାଟିକି ରଖିଥିଲି, ସେଥିରେ ପକାଇ ଦେଉଛି ଏବେ। ତାପରେ ଖଡ଼ିକାରେ ଟିକେ ଏପଟ ସେପଟ କରିକି ମୁଁ ଘାଣ୍ଟି ଦେଲି। ତାପରେ 5-7 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଢାଙ୍କୁଣୀ ଲଗେଇକି ସିଝିବା ପାଇଁ। ଏବେ ଦେଖନ୍ତୁ, ସିଝିଗଲାଣି। ତାପରେ ଏକ କରେଇ ବସେଇକି ସୋରିଷ ତେଲ ମୁଁ ଦେଇଦେଉଛି। ସୋରିଷ ତେଲ ଗରମ ହୋଇଗଲାଣି ଏବଂ ଫୁଟଣ ଦେଇଦେଉଛି। ଫୁଟଣ ଫୁଟିଗଲାଣି। ମୁଁ ଏବେ ପିଆଜ କାଟିକି ରଖିଛି। ମୁଁ ଏବେ ପିଆଜକୁ ସେଥିରେ ଦେଇଦେଉଛି। ତାପରେ ପିଆଜକୁ ଆମେ ନାଲି ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା ଟିକେ। ଏବେ ପିଆଜ ନାଲି ନାଲି ହେଇକି ଭାଜି ହେଇଗଲାଣି। ତା ଦେହରେ ମୁଁ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଦେଉଛି। ତାପରେ ଖଡ଼ିକାରେ ଟିକେ ଏପଟ ସେପଟ କରିକି ମୁଁ ଘାଣ୍ଟି ଦେଲି। ତାପରେ ଛୁଇଁ ଆଳୁ ମୁଁ ସିଝେଇକି ନେଇଥିଲି, ତାକୁ ତା ଦେହରେ ଦେଇଦେଲି। ଦେଇଦେଇକି ଏପଟ ସେପଟ କରିକି ଛୁଇଁ ଆଳୁ ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଖଡ଼ିକାରେ ଟିକେ ଖେଳେଇ ଦେବା, ଯେମିତି ନାଲି ନାଲି ହୋଇକି ସେ ଭଲସେ ଭାଜି ହୋଇଯିବ। ଦେଖନ୍ତୁ, ଏବେ ଭଲସେ ଆମର ଛୁଇଁ ଆଳୁ ବେସର ଦିଆ ଭଜା ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମର ଛୁଇଁ ଆଳୁ ବେସର ଦିଆ ଭଜା ହେଇଗଲାଣି। ମୁଁ ଏକ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ଏମିତି ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଗୀତା ପ୍ରତି ସମ୍ମାନ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଏକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।